2019 ମେଟ୍ରିକ୍ ଏକ୍ଜାମ୍ର ସାଇନ୍ସ ସେଟ୍ ଏ ଅବଜେକ୍ଟିଭ୍ ବା ଏମ୍ ସି କ୍ୟୁର ଆନ୍ସର୍ ବର୍ତ୍ତମାନ ରେଡ଼ି ହେଇଛି। ଚଳନ୍ତୁ ଡିସ୍କସନ୍ କରିଯିବା ଆନ୍ସର୍ ଗୁଡ଼ାକ ଦେଖିବା। ଏକ ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। ମୁଁ ବର୍ତ୍ତମାନ ସେଟ୍ ଏର ଡିସ୍କସନ୍ କରୁଛି ସାଇନ୍ସ। ଦୁଇ ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍। ତେବେ ଯିବା ତିନି ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍ଟା। ଚାରି ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ ବିଟ୍। ତାପରେ ଯିବା ପାଞ୍ଚ ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍। ତାପରେ ଯିବା ଛଅ ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। ତାପରେ ଯିବା ସାତ ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍। ଆଠ ନମ୍ବର ଆନ୍ସର୍ ମଧ୍ୟ ଏ, ନଅ ନମ୍ବର ଆନ୍ସର୍ ମଧ୍ୟ ଏ, ଦଶ ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ ବିଟ୍। ପିଲେ, ଏ ବର୍ଷ ଏଇ ଯେଉଁ ସାଇନ୍ସ ଫାଷ୍ଟ ପାର୍ଟଟା, ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ନୁହଁ, ଫିଜିକାଲ ସାଇନ୍ସର ଯେଉଁ ପାର୍ଟଟା ସେଇଟା ଟିକିଏ ଡିଫିକଲ୍ଟ ପଡ଼ିଛି। ସବୁ ସେଟ୍ ଡିଫିକଲ୍ଟ ମାନେ କୋର୍ସ ଭିତରୁ ଆସିଛି, କିନ୍ତୁ ଲେବୁଲ୍ ପୁରା ପ୍ଲସ୍ ଟୁର ଲେବୁଲ୍ ସେଇଭଳି କୋଶ୍ଚିନ୍ ଆସିଛି। ସେ ଯାହା ହଉ, ପୁରା ହାର୍ଡ଼ କୋଶ୍ଚିନ୍ ପିଲାମାନେ ଏଇ ସାଇନ୍ସରେ। ମୁଁ ଭାବୁଛି ଯଦି ରେଜଲ୍ଟ ବାହାରିବ 100% ମୁଁ ସିଓର ଅଛି, ସାଇନ୍ସ ୱାନ୍ରେ ହିଁ ପିଲା ବହୁତ ଖରାପ କରିଥିବେ। ଆଚ୍ଛା ହଉ, ଦେଖିବା। ତାପରେ ଯିବା ଏଗାର ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। 12 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। 13 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍। ତେବେ ଯିବା ଚଉଦ ନମ୍ବର ଆନ୍ସର୍ ହେଉଛି ବି, ସେକେଣ୍ଡ ବିଟ୍। ପନ୍ଦର ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍। ତାପରେ ଯିବା ଷୋହଳ ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। ତାପରେ ଯିବା ସତର ନମ୍ବର ଆନ୍ସର୍ ହେଉଛି ବି, ସେକେଣ୍ଡ ବିଟ୍। ତାପରେ ଯିବା ଅଠର ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍। ଉଣେଇଶ ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ମଧ୍ୟ ଫାଷ୍ଟ ବିଟ୍। ପିଲେ, ଯେଉଁଥିରେ ରାଉଣ୍ଡ ବୁଲିଛି, ରେଡ଼୍ ପେନ୍ରେ ରାଉଣ୍ଡ ବୁଲିଛି, ସେଇ ଯେଉଁ ଅପ୍ସନ୍ରେ ସେଇ ଅପ୍ସନ୍ଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା କୋଡ଼ିଏ ନମ୍ବର ଆନ୍ସର୍ ହେଉଛି ସି, ଥାର୍ଡ଼ ବିଟ୍। ଏକୋଇଶ ନମ୍ବର ଆନ୍ସର୍ ହେଉଛି ଏ, ବାଇଶ ନମ୍ବର ଆନ୍ସର୍ ହେଉଛି ବି, ସେକେଣ୍ଡ ବିଟ୍ଟା। ତେଇଶ ନମ୍ବର ଆନ୍ସର୍ ହେଉଛି ଡି, ଲାଷ୍ଟ ବିଟ୍। ଚବିଶ ନମ୍ବର ଆନ୍ସର୍ ହେଉଛି ସି। 25 ନମ୍ବରର ଆନ୍ସର୍ ହେଉଛି ଡି। ତାପରେ ଯିବା ଛବିଶ ନମ୍ବର ଆନ୍ସର୍ ହେଉଛି ସି, ଥାର୍ଡ଼ ବିଟ୍ଟା। 37 ମଧ୍ୟ ସି, 28 ମଧ୍ୟ ସି। ତାପରେ ଅଣତିରିଶ ନମ୍ବର ଆନ୍ସର୍ ହେଉଛି ବି। ତିରିଶ ନମ୍ବର ଆନ୍ସର୍ ହେଉଛି ଡି, ଲାଷ୍ଟ ବିଟ୍ଟା। ଏକତିରିଶ ନମ୍ବର ଆନ୍ସର୍ ହେଉଛି ଏ, ଫାଷ୍ଟ ବିଟ୍। 32 ନମ୍ବର ଆନ୍ସର୍ ହେଉଛି ଡି, ଲାଷ୍ଟ। 33 ନମ୍ବର ଆନ୍ସର୍ ହେଉଛି ଏ। 34 ନମ୍ବର ଆନ୍ସର୍ ହେଉଛି ଡି, ଲାଷ୍ଟ ବିଟ୍ଟା। 35 ନମ୍ବର ଆନ୍ସର୍ ହେଉଛି ବି, ସେକେଣ୍ଡ। ତାପରେ ଯିବା ଛତିଶ ନମ୍ବର ଆନ୍ସର୍ ହେଉଛି ଏ, ଫାଷ୍ଟ ବିଟ୍। 37 ନମ୍ବର ଆନ୍ସର୍ ହେଉଛି ଡି, ଲାଷ୍ଟ ବିଟ୍। 38 ନମ୍ବର ଆନ୍ସର୍ ହେଉଛି ଏ, ଯେଉଁ ଖ ସ୍ତମ୍ଭ ଦେଇଛି, ଏପଟେ ଆନ୍ସର୍ ହେଉଛି ଏ। ତାପରେ ଯିବା ଅଣଚାଳିଶ ନମ୍ବର ଆନ୍ସର୍ ମଧ୍ୟ ଏ। 40 ନମ୍ବର ଆନ୍ସର୍ ହେଉଛି ଡି। 41 ନମ୍ବର ଆନ୍ସର୍ ହେଉଛି ସି, ଥାର୍ଡ଼ ବିଟ୍। 42 ନମ୍ବର ଆନ୍ସର୍ ମଧ୍ୟ ସି। ତାପରେ ଯିବା ତେୟାଳିଶ ନମ୍ବର ଆନ୍ସର୍ ହେଉଛି ବି, ଏକ୍ସ। 44 ନମ୍ବର ଆନ୍ସର୍ ହେଉଛି ଏ। 45 ନମ୍ବର ଆନ୍ସର୍ ହେଉଛି ବି, ସେକେଣ୍ଡ ବିଟ୍। 46 ନମ୍ବର ଆନ୍ସର୍ ହେଉଛି ଏ, ଫାଷ୍ଟ ବିଟ୍। 47 ନମ୍ବର ଆନ୍ସର୍ ହେଉଛି ସି, ଥାର୍ଡ଼ ବିଟ୍ଟା। ତାପରେ ଯିବା ଅଡ଼ଚାଳିଶ ନମ୍ବର ଆନ୍ସର୍ ହେଉଛି ବି, ସେକେଣ୍ଡ ବିଟ୍ଟା। 49 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। ତାପରେ ଯିବା ପଚାଶ ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍। ତେବେ ସରିଗଲା। ତେବେ ନିଜ ନିଜର କ୍ୱେଶ୍ଚିନ୍ ଯଦି ଅବଜେକ୍ଟିଭ୍ ପାଖରେ ଅଛି, ତେବେ ଭଲ ଭାବରେ ତାକୁ ମିଳେଇ ଦିଅନ୍ତୁ। ନିଜର କେତେ ମାର୍କ ରହିଲା ସେଇଟା ମଧ୍ୟ ଦେଖିଦିଅନ୍ତୁ। ନମସ୍କାର।